17/7/2024 ରେ ସିନାପାଲୀ ବ୍ଲକ ଚଟିଆଗୁଡ଼ା ପଞ୍ଚାୟତଠାରେ ପିରାମୂଳ ଫାଉଣ୍ଡେସନ ଦ୍ୱାରା ସିନାପାଲୀ ବ୍ଲକ ପାରମ୍ପରିକ ବୈଦ୍ୟମାନଙ୍କୁ ନେଇ ରକ୍ତହୀନତା ଦୂରୀକରଣ ଉପରେ ତାଲିମ ପ୍ରଦାନ କରାଯାଇ ଗାଁ ଗହଳିରେ ସହଜରେ ମିଳୁଥିବା ପନିପରିବା ଶାଗ ଜଙ୍ଗଲଜାତ ଫଳ ମୂଳ ଦ୍ରବ୍ୟର ଉପକାରିତା ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୈଦ ବୀରବାହୁ ମାଝୀ, ଓମକାର ମାଝୀ, ଯୋଗେଶ୍ୱର ନାୟକ, ନକୁଳ ମାଝୀ, କୁଳେନ୍ଦ୍ର ଠାକୁର, ମହାଦେବ ସା, ପୂର୍ଣ୍ଣ ମାଝୀ, ଦେଚନ ମାଝୀ, ପ୍ରଭାକର ମାଝୀ, ତୁଳସୀ ପଟେଲ, ଅନିରୁଦ୍ଧ ମାଝୀ, ତ୍ରିବିକ୍ରମ ମାଝୀ, ହରିହସ ହଂସ, ଗଣେଶ ଚିନ୍ଦା, ଡଙ୍ଗର ମାଝୀ, ଉପେନ ବାଗ, କ୍ଷୀରସିନ୍ଧୁ ଚିନ୍ଦା, ରାଜାରାମ ଗହିର, ଭୁବନେଶ୍ୱର ନାୟକ, ଆନ୍ତରମ ବିଶି, ଯୁଗଲାଲ ମାଝୀ, ଗମ୍ଭୀର ଚିନ୍ଦା, ଲୋଚନ ଚିନ୍ଦା, ନୀଳକାନ୍ତ ମାଝୀ, କ୍ଷମା କୈବର୍ତ୍ତ, ଘେନୁରାମ ବାଗ, ଧନୀ ମାଝୀ ପାରମ୍ପରିକ ବୈଦ ଉପସ୍ଥିତ ଥିଲେ। ପରେ ଚଟିଗୁଡ଼ା ପଞ୍ଚାୟତଠାରେ ବୃକ୍ଷରୋପଣ କରାଯାଇ ବୈଦମାନଙ୍କୁ ବୃକ୍ଷ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପିରାମଳ ସ୍ୱାସ୍ଥ୍ୟ ଫାଉଣ୍ଡେସନ କର୍ମୀ ମନୋଜ ରତି ପରିଚାଳନା କରିଥିଲେ। ବିଷ୍ଣୁ ସ୍ୱାଇଁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।